ନମସ୍କାର ଆପଣ ସମସ୍ତଙ୍କୁ ଟିଭି ସି ଓଡ଼ିଆ ଚ୍ୟାନେଲ୍ରେ ସ୍ୱାଗତ ଚଳିତ ବର୍ଷ ସେପ୍ଟେମ୍ବର ମାସ ସାତ ତାରିଖ ଦିନ ପାଳନ ହେବାକୁ ଯାଉଛି ପବିତ୍ର ଗଣେଶ ଚତୁର୍ଥୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଉପାୟ କହିବି ଯେଉଁ ଉପାୟ ଆପଣମାନେ ଆସନ୍ତା ଗଣେଶ ଚତୁର୍ଥୀ ଦିନ କରିବା ଦ୍ୱାରା ଆପଣଙ୍କ ସମସ୍ତ ସମସ୍ୟା ଧୀରେ ଧୀରେ ଠିକ୍ ହେବାକୁ ଲାଗିବ ଆମେ ଏହି ଦୁନିଆରେ ଚଳିବାକୁ ହେଲେ ଅନେକ ସମସ୍ୟାକୁ ଗତି କରି ଆମେ ଚଳିଥାଉ କିନ୍ତୁ ଏମିତି କିଛି ସମସ୍ୟା ଆସେ ଯେଉଁ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ଅନେକ ଚେଷ୍ଟା କରିଥାଉ କିନ୍ତୁ ଆମରି ଚେଷ୍ଟା ସବୁବେଳେ ବିଫଳ ହୋଇଥାଏ କିନ୍ତୁ ଆପଣ ଚାହିଁଲେ ଅନେକ କିଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ ଆପଣମାନେ ସେହିସବୁ ସମସ୍ୟାକୁ ସମାଧାନ କରିପାରିବେ ପୂର୍ବ କାଳରେ ମୁନି ଋଷି ତପସ୍ୟା କରି ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ସିଦ୍ଧି କରି ପ୍ରୟୋଗ କରୁଥିଲେ ଯାହା ମାଧ୍ୟମରେ ସେମାନେ ଯାହାକୁ ଯାହା କହିଦେଉଥିଲେ ସେସବୁ ହୋଇଯାଉଥିଲା ଯାହାକୁ ଯାହା ଚାହିଁ ଦେଉଥିଲେ ସେସବୁ ହୋଇଯାଉଥିଲା କିନ୍ତୁ ବର୍ତ୍ତମାନ ହେଉଛି କଳିଯୁଗ ଏହି କଳିଯୁଗରେ ଯାହା ମଧ୍ୟ ସତ କହିବେ ତାହା ହୋଇଯିବ ମିଛ কিন্তু মন্ত্র যন্ত্রতন্ত্র এসব ভগবান বরদান যেমি গোটে মন্ত্রে ভগবান নাম রই থাকে সেমিতি তন্ত্ররে ভগবান শক্তি ତନ୍ତ୍ର ପ୍ରୟୋଗରେ ରହିଥାଏ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବି ଯେଉଁ ଉପାୟଟି କହିବି ଏହା କରିବା ଦ୍ୱାରା ଆପଣଙ୍କ ଭାଗ୍ୟଚକ୍ରରେ ଯାହା ବି ଖରାପ ଚାଲିଅଛି ଲାଗି ରହିଅଛି ଯେମିତିକି ଆର୍ଥିକ ସମସ୍ୟା ପାରିବାରିକ ସମସ୍ୟା ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ସମସ୍ୟା ତା ସହିତ ଆପଣଙ୍କ ଜୀବନରେ କେତେବେଳେ ସୁଖ ଶାନ୍ତି ବୋଲି ଜିନିଷ ନାହିଁ ତାହେଲେ ଏହି ପ୍ରୟୋଗ ଆପଣମାନେ କରିପାରିବେ ଏହା କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଲାଗିବ ଆପଣଙ୍କର ଖରାପ ସମୟ ଯାହା ବି ଲାଗି ରହିଛି ଚାଲି ରହୁଛି ସେ ସବୁ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ ତ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ ଯେଉଁ ଉପାୟ କରିବା ଦ୍ଵାରା ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଲାଗିବ ভিডিওটি আরম্ভ করা পূর্ণ আপন মানে চ্যানেলটি নয় দেখুমান কিংবা প্রথম থরুচ তাহলে চ্যানেলটি এবারই সবসক্রাইব করে ভিডিওটি নিশ্চয় লাইক করে নিউটু আহলে সাংসাথী মানুষ ভিডিওটি সেয়ার করতু যা ফলে অন্য লোক মধ্যে জাঁবে এবং শিখিপারে প্রয়োগ করে উপকৃত হয়ে পে তো মু চালু মুই প্রয়োগবিধি জনাই দেছি আপনার মোবাইল দেখা যাচ্ছে যে গছটি যায় রসভরি এই রসভরি গছর অনেক আয়ুর্বেদিক গুণ অপন মানুষ তান্ত্রিক প্রয়োগ জনাই দিছি মানে এই রসভরি গছ কেউ স্থানের অনেক আপনার যে অকুণী ঘন জঙ্গল যে অকোন জায়গার অনেক ধ্যান দেখি দেখিনি প্রথমে তাপরে আপনার এই কাজটি করুন যে গণেশ চতুর্থী পড়ুচি তাহার পূর্ব দিন সন্ধ্যা সময় এই গাছটি নীতি নিয়ম অনুযায়ী বিধিবিধান সহ পূজাবিধি করা নিমন্ত্রণ করা যদি সেসব জাঁতি তাহলে দয়া করে আমার পূর্ব অপলোড ভিডিও বা আমার পুরোনা ভিডিও দেখুন আমার পুরোনা ভিডিও জাঁবা পাইবে গছটি কু কমি পূজাবিধি করা যায় সেই বিষয়ের গোটি স্পেশাল ভিডিও অনেক ডিসক্রিপশন চেক করতো সেই ভিডিও রিঙ্ক মুদি ভিডিওটি দেখিলা পরে পূজাবি নীতি নিয়ম জানলা পরে আপন সেই গছটি পূজাবিধি করি সেই গছর চেরাটি কু আপন আনতু জোটাকি গনেশ গণেশ চতুর্থী କେଉଁ ସମୟରେ ଆଣିବେ ବ୍ରହ୍ମ ମୁହୂର୍ତ୍ତ ଭୋର ସକାଳୁ ସ୍ନାନ କରି ଶୁଦ୍ଧ ବସ୍ତ୍ର ଧାରଣ କରି ଭୋର ସକାଳୁ ଆଣି ପକାନ୍ତୁ ତାପରେ ତାହାକୁ କେମିତି ବ୍ୟବହାର କରିବେ ଏବେ ଜାଣି ନିଅନ୍ତୁ ଗୋଟିଏ ତାବିଜ୍ ବା ଡେଉରିଆ ଆଣିବେ ଏବଂ ସେଥିରେ ସେଇ ଚେରଟିକୁ ଭର୍ତ୍ତି କରିବେ ତାହାପରେ ସେଇ ତାାବିଜ୍ଟିକୁ ବନ୍ଦ କଲା ପରେ କଳାସୂତା ଲଗାଇବେ କଳା ସୂତା ଲଗେଇଲା ପରେ କଞ୍ଚା କ୍ଷୀରରେ ଧୋଇଦେବେ ଯଦି ପାରିବେ ପଞ୍ଚାମୃତରେ ଧୋଇନେଲା ପରେ ଝୁଣା କିମ୍ବା ଧୂପ ଦେବେ ଏହାପରେ ଆପଣ ନିଜେ ପିନ୍ଧିବେ ଏହାଦ୍ୱାରା ଦେଖିବେ ଆପଣଙ୍କର ଆର୍ଥିକ ସମସ୍ୟା ପାରିବାରିକ ସମସ୍ୟା ଶତ୍ରୁ ସମସ୍ୟା ଯାହା ବି ଆପଣଙ୍କ ସମସ୍ୟା ଲାଗି ରହିଅଛି ସେସବୁ ସମସ୍ୟା ଅଳ୍ପ ଦିନ ମାତ୍ରକରେ ଠିକ୍ ହେବାକୁ ଲାଗିବ

বহনী তিনি নম্বৰ শত্ৰু বছিকণ চাৰি নম্বৰ বেপাৰ বৃদ্ধি পাঁচ নম্বৰ স্ত্ৰী বছিকণ নম্বৰ ছামী বছিকণ নম্বৰ সাত চাকি সমস্যা নম্বৰ আঠ গ্ৰহ সমস্যা নম্বৰ ন ভূতপ্ৰেত পাংগণনাশন নম্বৰ দশ বাহস্যা এই তাবিজ পিন্ধিলে আপোনৰ দহটি কাৰ্যৰে আচিব এই তাবিজ টি আমাৰ নেবাই হেলে এই নম্বৰ পেমেণ্ট কৰি নিন পে' গুগুল পে' କିମ୍ବା ଆମର ଏକାଉଣ୍ଟ ନମ୍ବର ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଏକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ଜନସେବା କେନ୍ଦ୍ରରେ ପେମେଣ୍ଟ କରିପାରିବେ ଏହି ନମ୍ବରରେ ପେମେଣ୍ଟ କରିବେ ଏହି ତାବିଜର ତାହାରି ଦାମ୍ ହେଉଛି ଦୁଇ ହଜାର ଟଙ୍କା ଫୋନ୍ପେ ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ଼୍ରେସ୍ ଆମକୁ ହ୍ୱାଟସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦେବୁ ଯେଉଁଟାକି ଡାକଘର କୁହାଯାଏ ଡାକଘରରେ ବା ପୋଷ୍ଟାଲ୍ରେ ପଠାଇ ଦେଲେ ଆପଣଙ୍କୁ ସାତ ଦିନ ଭିତରେ ମିଳିଯିବ ଆପଣଙ୍କ ସାମଗ୍ରୀ ବା ଆପଣଙ୍କ ତାବିଜ ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଜୟ ହେବାକୁ ଲାଗିବେ এবং আপন দশটি কাজের এই তাবিজটি আসব আপন মানে পিঁধিলা সাত রু একশ দিন ভিতরে আপনার কামটি হোচি না না সেই সব তাবিজ কাম করছি না না সেসব জাঁপারে যদি আপনার দরকার তাহলে যোগাযোগ করে অর্ডর করতো আজ ভিডিও এটি ভিডিও দেখি ধন্যবাদ নমস্কার